ପାଣିପାଗକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ଆଠଟି ଜିଲ୍ଲାକୁ ସତର୍କ ଘଣ୍ଟି, କେଇ ଘଣ୍ଟା ପର୍ଯ୍ୟନ୍ତ ସବୁ ଜିଲ୍ଲା ପାଇଁ ବର୍ଷା ବଜ୍ରପାତ ବିପଦ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଅପଡେଟ୍। ଯେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟର ଆଠଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଏବଂ ନୂଆପଡ଼ା ଭଳି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାବାସୀ ଆସନ୍ତା ତିନି ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ଗତିବିଧି ଉପରେ ନଜର ରଖିବା ସହ ବଜ୍ରପାତ ମୁକ୍ତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ବଢ଼ୁଛି, ସତେ ଯେମିତି ଏଥିରେ ଗତି ନାହିଁ ଶକ୍ତି ନାହିଁ। ମାଲକାନଗିରିରେ ଚାରିଦିନ ପୂର୍ବରୁ ମୌସୁମୀ ପହଞ୍ଚିଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍ଥାନକୁ ସ୍ପର୍ଶ କରିନାହିଁ। ତେବେ ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଗାମୀ ସମୟରେ ବର୍ଷା ଗ୍ରୀଷ୍ମ ଜାରି ରହିବ, କିନ୍ତୁ ମୌସୁମୀ ବାୟୁ ଫେରିବାର ଆଶଙ୍କା ରହିଛି। ତେବେ 22 ତାରିଖ ସୁଦ୍ଧା ସାରା ରାଜ୍ୟରେ ସାଧାରଣ ଭାବରେ ମୌସୁମୀ ବାୟୁ ସକ୍ରିୟ ହେବା କଥା ଯାହା ଦେଖିବାକୁ ମିଳିନାହିଁ। ଆଗାମୀ 4-5 ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ଥିଲେ ମଧ୍ୟ ବିଳମ୍ବରେ ଚାଲିଛି ମୌସୁମୀ। ତେବେ ଯେମିତି ଆପଣଙ୍କୁ କହିଲି, ମୌସୁମୀ ବିଳମ୍ବ ଥିଲେ ମଧ୍ୟ କାଲିଠାରୁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ଯେଉଁ ସୂଚନା ଦିଆଯାଇଛି ତାହା ଗରମରୁ ଲୋକମାନଙ୍କୁ ଆଶ୍ୱସ୍ତି ଦେବ। ଏହା ସହ ଯେଉଁ ଘଡ଼ଘଡ଼ି ବଜ୍ରପାତ ରହିଛି ଏଥିପାଇଁ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ସବୁ ଜିଲ୍ଲାକୁ ରହିଛି ସତର୍କ ସୂଚନା। ତେବେ ଏ ବର୍ଷ ଯେଉଁଭଳି ଭାବରେ ରାଜ୍ୟରେ ଗରମ ହେଉଥିଲା ତାଠୁ ଆଶ୍ୱସ୍ତି ବର୍ତ୍ତମାନ ପାଇବାର ସମୟ ଆସିଯାଇଛି। ମୌସୁମୀ ବାୟୁର ଆଗମନ ହେଉଥିବା ବେଳେ ଏଇ କିଛି ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ତେ ପାଣିପାଗକୁ ନେଇ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଜୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।